ଏଥର ଟିକେ ଇଚ୍ଛା ହେଲା ଭୁବନେଶ୍ୱର ଭିତରେ ବୁଲିଯିବାକୁ। ଏ ସହରଟା ସତରେ ପ୍ରେମର ସହର। ଆମେ ବାହାରିଲୁ ବାଳକାଟି ଅଭିମୁଖେ। ଅସ୍ତଗାମୀ ସୂର୍ଯ୍ୟ ସେତେବେଳକୁ ନିଜ ଶୋଭା ବିଛେଇ ଦେଇଥାନ୍ତି। ଟଙ୍କପାଣି ରୋଡ ଦେଇ ଆମେ ବାଙ୍କୁଆଳ ଡେଇଁଲୁ। ନୂଆ କରି ହୋଇଥିବା ବ୍ରିଜ୍ ଉପରର ଦୃଶ୍ୟ ଆମକୁ ଆନମନା କରୁଥିଲା। ଗନ୍ତବ୍ୟ ଥିଲା 64 ଯୋଗିନୀ ପୀଠ। ଭାରତର ଦୁର୍ଲଭ ହାତଗଣତି କେତୋଟି ବୃତ୍ତାକାର ମନ୍ଦିର ଭିତରୁ ଏହା ଗୋଟିଏ, ଯାହା ପୂର୍ବ କାଳରେ ତନ୍ତ୍ର ସାଧନା ପାଇଁ ପ୍ରଶସ୍ତ ପୀଠ ଥିଲା। ମନ୍ଦିର ପାଖରେ ପହଞ୍ଚିଲୁ। ଭିତରେ ପାର୍କ ଭଳି ଗଛଗୁଡ଼ିକୁ ସଜେଇ ଦିଆଯାଇଛି। ଗଛ, ଅସ୍ତଗାମୀ ସୂର୍ଯ୍ୟ ଆଉ ବୃତ୍ତାକାର ଦେଉଳ ଦେଖି ମନ ହେଲା ମନ୍ଦିର ବାବଦରେ ବିଶେଷ କିଛି ଜାଣିବା ପାଇଁ। ଭିତରେ ଥିବା ଭୀମ ଭାଇନା ଆମକୁ ଏ ପୀଠ ବାବଦରେ କିଛି ନୂଆ କଥା କହିଥିଲେ। ଆସନ୍ତୁ, ତାଙ୍କ ମୁହଁରୁ ସେ କଥା ଶୁଣିବା। ଯୋଗିନୀ ମନ୍ଦିର ଭାରତ ବର୍ଷରେ ଆପଣ ଚାରି ଜାଗାରେ ଦେଖିବାକୁ ପାଇବେ। ଏଇ ଗାଁ ନାଁ ହେଲା ହୀରାପୁର। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଗୋଟେ ଦେଖିବେ ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲା ଗାଁ ନାଁ। ମଧ୍ୟପ୍ରଦେଶରେ ହେଲା ଦୁଇ ଜାଗାରେ, ଗୋଟେ ହେଲା ଖଜୁରାର ଭେଳାଘାଟରେ ଆଉ ଗୋଟେ ହେଲା ମୋରିନାରେ। ଟୋଟାଲି ଭାରତରେ ଆପଣ ଦେଖିବେ ଚାରୋଟି 64 ଯୋଗିନୀ ମନ୍ଦିର। ବାକି ଏ ମନ୍ଦିରଟି ହେଲା ତନ୍ତ୍ର, ମନ୍ତ୍ର, ଯନ୍ତ୍ରର ମନ୍ଦିର। ଆଗ କାଳରେ 64 ଯୋଗିନୀ ମନ୍ଦିରରେ ଗୋଟେ ମନ୍ଦିରର ଗର୍ଭଗୃହ ଭିତରେ ଗୋଟେ ଚାରିକୋଣିଆ ଚଣ୍ଡୀ ମଣ୍ଡପ ଅଛି। ସେ ମଣ୍ଡପ ନାଁ ହେଲା ଚଣ୍ଡୀ ମଣ୍ଡପ। ସେ ମଣ୍ଡପ ଉପରେ ବସିକି ତାନ୍ତ୍ରିକ ମାନେ ତନ୍ତ୍ର ସାଧନା ଯେଉଁ କରୁଥିଲେ, ତାଙ୍କୁ ଯେଉଁ ତନ୍ତ୍ର ସାଧନାର ସିଦ୍ଧି ପ୍ରାପ୍ତ ମିଳୁଥିଲା, ଡାଇରେକ୍ଟ ଉପରୁ ମିଳୁଥିଲା। ସେ ପାଇଁ 64 ଯୋଗିନୀ ମନ୍ଦିର ଆପଣ ଦେଖିବେ ଛାତ ନାହିଁ, ଖୋଲା ମନ୍ଦିର। ବାକି 64 ଯୋଗିନୀ ମନ୍ଦିରଟି ତିଆରି ହେଲା ଶିବଲିଙ୍ଗ ସଦୃଶର ମନ୍ଦିର। ଆପଣ ଯେଉଁ ପଶିକି ଆସୁଛନ୍ତି, ବାହାରିକି ଯାଉଛନ୍ତି ମନ୍ଦିରର ଗର୍ଭମୁଖଶାଳାରେ, ସେଇଟା ହେଲା ଶିବଲିଙ୍ଗର ପାଦୁକ ନଳା। ଏଇଟା ତନ୍ତ୍ରପୀଠ। ସନ୍ଧ୍ୟା ଆଳତୀ ସରିଲା ପରେ ୟା ଭିତରକୁ କାହାକୁ ପ୍ରବେଶ ନାହିଁ, ମାଙ୍କର ଜାଗ୍ରତ ରୂପରେ ରୁହେ ବୋଲି। ବାକି ଏଇଟା ବହୁତ ବଡ଼ ଗୋଟେ ତନ୍ତ୍ରପୀଠ। କିଛି ନା କିଛି ଲୋକଙ୍କୁ ଯେଉଁ ଆଜିକା ଡେଟ୍ରେ କହୁଛନ୍ତି କାହାକୁ ବ୍ଲାକ୍ ମ୍ୟାଜିକ୍ ହେଇଛି, କାହାକୁ ଗୁଣିଗାରେଡ଼ି ହେଇଛି, ଏଇ ମନ୍ଦିରକୁ ଆସିକି ସମସ୍ତେ ଆଜ୍ଞା ଭଲ ହେଇକି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଠିକୁ ଆସିଲେ ଆପଣ ଗୋଟିଏ ଭିନ୍ନ ଅନୁଭବ ପାଇବେ। ଧାନ କ୍ଷେତର ପବନ ସାଙ୍ଗକୁ ଏ ପାବନ ଧରାରେ ଦେବୀଙ୍କ ଉପାସନା। ମନ୍ଦିର ଭିତରର ବୃତ୍ତାକାର ପଥରେ ଆମେ କେବଳ ମୂର୍ତ୍ତିଗୁଡ଼ିକୁ ପରଖିଥିଲୁ। ମଜାଦାର କଥା ହେଉଛି, ଏଠି ଥିବା ଯୋଗିନୀ ପ୍ରତିମା ସମସ୍ତେ କଳା ମୁଗୁନି ପଥରରେ ନିର୍ମିତ ହୋଇଛନ୍ତି। ବାଲିଆ ପଥର କାନ୍ଥରେ ମୂର୍ତ୍ତିଗୁଡ଼ିକ ସଂଯୋଗ କରାଯାଇଛି। 99 ଭାଗ ମୂର୍ତ୍ତି ଭାଙ୍ଗି ଯାଇଛନ୍ତି। କାହାର ମୁହଁ ନାହିଁ ତ କାହାର ହାତ ନହେଲେ ଗୋଡ଼ ଭାଙ୍ଗିଛି। କିନ୍ତୁ ସମସ୍ତ ମୂର୍ତ୍ତିର ଚୂଡ଼ା ବା କେଶ ବିନ୍ୟାସ ଭିନ୍ନ ଭିନ୍ନ ଶୈଳୀର ହୋଇଛି। କୌଣସି ଗୋଟିଏ ପ୍ରତିମାର ସାମ୍ୟତା ଆପଣ ଅନ୍ୟ ପ୍ରତିମାରେ ଠଉରାଇ ପାରିବେ ନାହିଁ। ଏମିତିକି ମଝିରେ ଥିବା ଚଣ୍ଡୀ ମଣ୍ଡପର ମୂର୍ତ୍ତି ମଧ୍ୟ ଭାଙ୍ଗିରୁଜି ଯାଇଛନ୍ତି। ଖାଲି ଦେବୀଙ୍କ ପ୍ରତିମା ନାହାନ୍ତି, ଭଗବାନ ଶଙ୍କରଙ୍କ ଭଗ୍ନ ପ୍ରତିମା ମଧ୍ୟ ଏଠାରେ ରହିଛି। ମୂର୍ତ୍ତିଗୁଡ଼ିକର ଗଠନ ଶୈଳୀ କହୁଛି, ଏହା ବହୁତ ପ୍ରାଚୀନ। ମନ୍ଦିର ଭିତରେ ବୁଲିବା ପରେ ଆମେ ବାହାର ପଟକୁ ଆସିଲୁ। ଏଠାରେ ମଧ୍ୟ ନଅଟି କାତ୍ୟାୟନୀଙ୍କର ବଡ଼ ପ୍ରତିମା ବାଲି ପଥରରେ ବଡ଼ ବଡ଼ ଶିଳା ଭିତରେ ରହିଥିବା ଦେଖିବାକୁ ପାଇଲୁ। ଏସବୁ ଦେଖିବାକୁ ଭୟଙ୍କର ଥିଲା, କିନ୍ତୁ ମନୋରମ ଲାଗୁଥିଲା। ସଞ୍ଜ ଲେଉଟି ଆସୁଥାଏ। ମନ୍ଦିର ନିକଟ ପୋଖରୀ ପାଖକୁ ଯାଇ ଆମେ ଲେଉଟିବାକୁ ପ୍ରସ୍ତୁତ ହେଲୁ। ଅସ୍ତଗାମୀ ସୂର୍ଯ୍ୟଙ୍କ ସହ କେଇ ଘଣ୍ଟାର ଏହି ରୋମାଞ୍ଚକର ଯାତ୍ରା ସେଇଠି ସରିଗଲା।